ବିଜେଡ଼ି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବର ମୁଖ୍ୟ ଭୂମିକାରେ ଦଳରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ। ଷ୍ଟେଜ୍ ଉପରେ କିଏ କେଉଁଠି ବସିବ ତାହା ନିଷ୍ପତ୍ତି ନେଉଛନ୍ତି ପ୍ରଶାନ୍ତ। କର୍ମୀଙ୍କୁ ବାଟ କଢ଼େଇ ନେଉଛନ୍ତି ପ୍ରଶାନ୍ତ। ଚିଲିକା ନିର୍ବାଚନ ମଣ୍ଡଳୀର ଅନ୍ୟ ଦଳର ନେତାଙ୍କୁ ବିଜେଡ଼ିରେ ସାମିଲ କରିବା ପାଇଁ ବିଜେଡ଼ି ମୁଖ୍ୟାଳୟରେ ଆୟୋଜିତ ହୋଇଥିଲା ଭବ୍ୟ ଆୟୋଜନ। ପାଖାପାଖି 100 ଜଣ କର୍ମୀ ଓ ନେତା ବିଜେଡ଼ିରେ ସାମିଲ ହୋଇଥିଲେ। ତେବେ ଏ ମିଶ୍ରଣ ପର୍ବର ମୁଖ୍ୟ କର୍ଣ୍ଣଧାର ସାଜି ସବୁ ଆୟୋଜନ କରିଥିଲେ ପ୍ରଶାନ୍ତ। ଆଉ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ପ୍ରଶାନ୍ତଙ୍କୁ ନିଲମ୍ବନ କରାଯାଇଥିବା ଚିଠିର ନକଲ। ଏଠି ପ୍ରଶ୍ନ, ନିଲମ୍ବନର 4 ମାସ ପରେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶର କ'ଣ କୌଣସି ମୂଲ୍ୟ ନାହିଁ? ଏ ନିଲମ୍ବନ ସତ ଥିଲା ନା ନାଟକ ଥିଲା? ଦଳର ଭାବମୂର୍ତ୍ତି ବଞ୍ଚାଇବାକୁ ସୁପ୍ରିମୋଙ୍କ ଦସ୍ତଖତରେ ନାଟକ କରାଯାଇଥିଲା କି? ନିଜେ ପ୍ରଶାନ୍ତ କହୁଛନ୍ତି ସେ ଦଳରେ ଅଛନ୍ତି ଓ ସବୁ ବୈଠକରେ ଯୋଗ ଦେଉଛନ୍ତି। ନିଲମ୍ବନ କ'ଣ, ମୁଁ ତ ଅଛି ଦଳରେ, ଦଳ ପାଇଁ କାମ କରୁଛି, ଦଳର କାର୍ଯ୍ୟକ୍ରମରେ ଅଛି, କିଛି ଅସୁବିଧା ନାହିଁ। ଦଳର ତ ମୁଁ ଶଙ୍ଖ ଚିହ୍ନରେ ବିଧାୟକ ହେଇଛି ଏବଂ ଦଳରେ ମୁଁ ଅଛି। ବିଜେଡ଼ି ସୁପ୍ରିମୋଙ୍କ ଆଉ ଏକ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ନିର୍ଦ୍ଦେଶ ଥିଲା ମନ୍ତ୍ରୀ ଓ ବିଧାୟକଙ୍କ ପରିବାରରୁ କେହି ତାଙ୍କର ପ୍ରତିନିଧି ହୋଇପାରିବେ ନାହିଁ, କିନ୍ତୁ ଏଠି ବିଜେଡ଼ି ମୁଖ୍ୟାଳୟରେ ମଞ୍ଚ ଉପରେ ପ୍ରଶାନ୍ତ ନିଜ ପତ୍ନୀଙ୍କୁ ପ୍ରତିନିଧି ସଜାଇ ମଞ୍ଚ ପରିଚାଳନା କରାଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଶାସକ ଦଳର ମୁଖ୍ୟ ସଚେତକ ବି ପ୍ରଶାନ୍ତଙ୍କ ଏ କାମରେ ମୋହର ଲଗାଇଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଧାୟିକାଙ୍କର ପ୍ରତିନିଧି, ବିଧାୟକଙ୍କର ପ୍ରତିନିଧି ସ୍ୱାଗତିକା ଜଗଦେବ ମହୋଦୟ। ଦଳିତ ବିଜେପି ନେତା ନିରଞ୍ଜନ ସେଠୀଙ୍କୁ ମାଡ଼ ମାରି ଗିରଫ ହେବା ପରେ ବିଜେଡ଼ିରୁ ନିଲମ୍ବିତ ହୋଇଥିଲେ ପ୍ରଶାନ୍ତ ଜଗଦେବ। କେବଳ ଏ ଗୋଟିଏ ଘଟଣା ନୁହେଁ, ରାଜରାସ୍ତାରେ ହିଂସା କରିବାର ଅନେକ ଉଦାହରଣ ରହିଛି ପ୍ରଶାନ୍ତଙ୍କ ନାଁରେ। ବାହୁବଳି ବିଧାୟକଙ୍କ କାରନାମା କେବଳ ଏତିକିରେ ସୀମିତ ନାହିଁ, ସରକାରୀ କର୍ମଚାରୀଙ୍କୁ ଆକ୍ରମଣରୁ ଆରମ୍ଭ କରି ମହିଳା ଭୋଟରଙ୍କୁ ଅପମାନିତ କରିବାର ଅପବାଦ ବି ପ୍ରଶାନ୍ତଙ୍କ ନାଁରେ ଅଛି। ଏତେ ସବୁ ପରେ ବି ଦଳରୁ ନିଲମ୍ବିତ ହୋଇ କେମିତି ଦଳୀୟ କାର୍ଯ୍ୟକ୍ରମରେ ନିଜ ପତିଆରା ଦେଖାଉଛନ୍ତି ପ୍ରଶାନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।